जय श्री कृष्ण। व्रत हेउ बा उपवास हेउ निज निज पुण्य पाई छलना करिवु कहा पाखरे। यात्री माने प्रतिवाद करी कहिले, क्षमा करिवो, मनीष सबुठु बेसी मात्रा रे छलना करे कहा पाखरे जानिछ? नाउरी प्रश्न कला। नाउरी हेले भी तमे विचक्षण लोक बोली आमे जानू, तमे ही प्रश्नटीर उत्तर दियो। बेस देउछि शुण। मनीष सबुठु अधिक छलना करे निज पाखरे। तमे माने जरूर खाइच, पेटे पेटे खाइच, संभवतः आहुरी अधिक खाइच। जाओ सतरे व्रतधारी, सतरे उपवासी अंततः जन को डाकी नहीं आस, ताहेले हुए तो आसन्न झड़क बलर निरापद रही नौयात्रा करि पारिबो। नाउरी रोकठोक शुणई देला। यात्री माने बड़ अड़ुआरे पड़िले। से माने केही चामुचाए खाद्य भी भक्षण करि नाहांती, अथच नाउरी बापुडा सेमानकु अविश्वास करुछि। सेमाने आउ कोनोसी व्रतचारी को नहीं आसिले नाउरी ताकु बा काहेकि विश्वास करिवो। नाउरी सेमानक मन कथा बुझी पारिला एवं कहिला, जाओ से सन्यासी को कही देख। यात्री माने परस्पर को अनाअनी हेले। सन्यासी को सेमाने ही खुआइछंती। सेमाने से कथा नाउरी को जणाइले। नाउरी किंतु जिद करिवारु नाउरी जिद आगरे मानि नहीं, नाउरीर जिद कथा को मानि नहीं, सेमाने सन्यासी को जाई निजर आवश्यकता संबंध में जणाइले एवं कहिले जे आज्ञा आपण थरे आम सह नौका चढ़ी सेपारी को जाते नहीं, आज पुण्यतिथि रे आमे सत्संग लाभ करंतु। सन्यासी बिना वाक्य व्यय अवतरण कले और नीरवरे नौका चढ़ी बसिले। व्रतचारी माने तांको अनुसरण कले। नौका छाड़िला। क्रमे ह्रास हैला मेघमालार गांभीर्य। आकाश धीरे धीरे परिष्कार होईगला। यात्री मानू आरपारी रे पहुंचाई देई नाउरी सन्यासी को आनी पुणी एपारी रे छाड़ीदेला। किछि समय पर व्रतचारी मानू फेराई आनिबा निमंते पुणी नौका बाही आरपारी रे पहुंचिला।
ବ୍ରତ ଉଦ୍ଯାପନ ଅନ୍ତେ ଯାତ୍ରୀମାନେ ମନ୍ଦିର ଆଖପାଖ ଦୋକାନରେ ପେଟେ ପୁରାଇ ଖାଇସାରିବା ପରେ ନୌକା ଚଢ଼ିବା ପରେ ଜଣେ ଜଣେ କହିଲେ, ନାଉରୀ ଭାଇ ତମେ ଆଜି ଏମିତି ତାଜୁବ ଆଚରଣ କଲ କିଆଁ? ଆଜି ମୋର 2 ଶଳା ଆସି ମୋ ଘରେ ପହଞ୍ଚିଛନ୍ତି। ଦିନ ସାରା ସେ ଶଳାଙ୍କ ଭଉଣୀଟି ନାନା ସୁସ୍ୱାଦୁ ଚିଜ ରନ୍ଧନ କରି ସେମାନଙ୍କୁ ଗିଳାଉଛି। ମୁଁ ଖାଲି ଆଘ୍ରାଣ ପାଉଛି, ଦେଖୁଛି ହାଉ ହୁତାଶ କରୁଛି, କିନ୍ତୁ ବ୍ରତ ଭାଙ୍ଗି କାଣିଚାଏ ହେଲେ ଚାଖି ନାହିଁ। କିନ୍ତୁ ତମେ ମୋ ବଚନରେ ପରତେ ଗଲ ନାହିଁ। ହଁ ନାଉରିଆ ଭାଇ, ସତରେ ତମେ ବଡ଼ ଅଖାଡ଼ୁଆ ମଣିଷ। ଭୋକରେ ମୋ ହଂସା ଉଡ଼ି ଯାଉଥାଏ। କେମିତି ବ୍ରତ ଉଦ୍ଯାପନ ହେବ ମୁଁ ମନ୍ଦିର ପଛପଟ ଦୋକାନକୁ ଯାଇ ତା ରସାଳ ଦହିବରା ଓ ଗୋଲାପୀ ଜାମୁ ଜିଲାପି ଖାଇବି ସେହି ମୁହୂର୍ତ୍ତକୁ ଅପେକ୍ଷା କରିଥାଏ। ଅଥଚ ତମ ଧାରଣାକୁ ମୁଁ ଅତିକ୍ରମ କରିପାରିଲି ନାହିଁ। ତମ ଧାରଣାରେ ମୁଁ ଘରୁ ଖାଇ ପିଇ ଆସିଛି, ମନ୍ତବ୍ୟ ଦେଲେ ଆଉ ଜଣେ। ତୃତୀୟ ଜଣକ କହିଲେ, ଅସଲ ମଜା ହେଲା ଆମେ ନିଜେ ସନ୍ନ୍ୟାସୀଙ୍କୁ ଖୁଆଇଥିଲୁ, କିନ୍ତୁ ତମ ମନେ ମନେ ସେ ଉପବାସୀ। ନାଉରୀ ନା ବାହୁଥାଏ, ସବୁ ଶୁଣୁଥାଏ। ଅବଶେଷରେ ସେ କହିଲା, ତମମାନଙ୍କ ପ୍ରଶ୍ନର ପ୍ରଥମ ଭାଗର ଉତ୍ତର ତମେମାନେ ନିଜେ ନିଜେ ଦେଇସାରିଛ। ତମେମାନେ ଉପବାସ କରିନଥିଲ, ଭୋଜନ ପକାଇବାକୁ ଅଧୀର ଭାବରେ ଅପେକ୍ଷା କରୁଥିଲ ମାତ୍ର। ସାରାଦିନ ଯେଉଁ ସବୁ ଖାଦ୍ୟରୁ ନିଜକୁ ବଞ୍ଚିତ କରି ରଖିଛ, ମନ ଧ୍ୟାନ ଥିଲା ସେହି ଖାଦ୍ୟରେ, ବ୍ରତରେ ଧ୍ୟାନ ନଥିଲା। ତେଣୁ ସେ ବ୍ରତ, ସେ ଉପବାସ ବିଡ଼ମ୍ବନା ମାତ୍ର। ସନ୍ନ୍ୟାସୀଙ୍କୁ ଜାଣେ, ସେ ଯେପରି ନ ଖାଇବାର ଛଳନା କରନ୍ତି ନାହିଁ, ଖାଇବାର ଆସକ୍ତି ମଧ୍ୟ ପୋଷଣ କରନ୍ତି ନାହିଁ। ସେ ନିୟତ ବ୍ରତଚାରୀ। ତେଣୁ ତାଙ୍କ ସତ୍ସଙ୍ଗରେ ତମ ଦୁର୍ଯୋଗ ଦୂର ହେଲା। ଯାତ୍ରୀମାନେ ବିଦାୟ ନେଲା ବେଳେ ପ୍ରଥମେ ନାଉରୀକୁ ନମସ୍କାରଟିମାନ ପକାଇ ପାହାଡ଼ ଉପରକୁ ଯାଇ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ଘରକୁ ବାହୁଡ଼ିଲେ। ଆଶା କରୁଛି ଏହି ଗପର ସାରମର୍ମ ଆପଣ ଅବଶ୍ୟ ବୁଝିପାରିଥିବେ ଏବଂ ହୃଦୟଙ୍ଗମ କରିପାରିଥିବେ ଯେ ପ୍ରକୃତରେ ଆମେ ସମସ୍ତେ ପ୍ରତ୍ୟେକ ଦିନ କିଛି ନା କିଛି ଯେଉଁ ଉପବାସ କରୁଛେ, ପ୍ରକୃତରେ ସେସବୁ ଠିକ୍ ଭାବରେ ଉପବାସ କରୁଛେ ନା ଏହିଭଳି ଖାଦ୍ୟର ଆଶା ରଖି ଉପବାସର ନାମମାତ୍ର ପାଳନ କରୁଛେ।